ରାଜ୍ୟରେ ଆଉ 67 ଜୀବନ ନେଲା ମହାମାରୀ। କଟକରୁ 20 ଏବଂ ଜଗତସିଂହପୁର 14 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ସେପଟେ 24 ଘଣ୍ଟାରେ 625 ନୂଆ ପଜିଟିଭ କେସ। 18 ବର୍ଷରୁ କମ୍ ବୟସ୍କଙ୍କ ମଧ୍ୟରେ 80 ଆକ୍ରାନ୍ତ ଚିହ୍ନଟ। ଆଜି ଓଡ଼ିଶା ଆସୁଛନ୍ତି ଆର୍ଏସ୍ଏସ୍ ସର ସଂଚାଳକ ମୋହନ ଭାଗବତ। ପୁରୀ ଯାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ କରିବେ ଦର୍ଶନ। ପାଞ୍ଚଦିନିଆ ଗସ୍ତରେ ସଂଘର ସାଂଗଠନିକ ବୈଠକରେ କରିବେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ହାଇକୋର୍ଟଙ୍କ ଅର୍ଡର ଜାଲିଆତି ଅଭିଯୋଗ ମାମଲା। ଲୋକାୟୁକ୍ତଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ପାଇଁ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଆବେଦନ। ପ୍ରଦୀପଙ୍କ କେସ୍ରେ ଅଭିଯୋଗ କରିଥିବା ଭିଜିଲାନ୍ସକୁ ଲୋକାୟୁକ୍ତ ତଦନ୍ତ ପାଇଁ ଦେଇଥିଲେ ନିର୍ଦ୍ଦେଶ। ଅମାନିଆ ଶାସକ ଦଳର ବିଧାୟକ ମନ୍ତ୍ରୀ କଟକଣା ସତ୍ତ୍ୱେ ଖୁଲମଖୁଲା କଲେ ମନ୍ଦିର ପ୍ରବେଶ। ପାର୍କରେ ଅଧରାତି ଯାଏଁ ମନ୍ତ୍ରୀ ବିଧାୟକଙ୍କର ଜମିଲା ଖଟି। ଉଠିଲା ପ୍ରଶ୍ନ, କେବଳ ସାଧାରଣଙ୍କ ପାଇଁ ଜିଲ୍ଲା ପ୍ରଶାସନର କୋଭିଡ୍ ନିୟମ। ଆଜିଠୁ ଟୋକିଓ ପାରାଅଲମ୍ପିକ୍ ଭାଗ ନେଉଛି 54 ଜଣିଆ ଭାରତୀୟ ଦଳ। ଖେଳାଳିଙ୍କୁ ଉତ୍ସାହିତ କରୁଛି ସାରା ଭାରତ। ଦେଶ ପାଇଁ ପଦକ ଜିତିବା ଲକ୍ଷ୍ୟରେ ଖେଳାଳି ତୟାର। ଭିତରକନିକା ଜାତୀୟ ଉଦ୍ୟାନରେ ପକ୍ଷୀ ଗଣନା ଆରମ୍ଭ। ସପ୍ତାହେ ଧରି ଚାଲିବ କାର୍ଯ୍ୟକ୍ରମ। ଗଣନା କାର୍ଯ୍ୟକ୍ରମରେ ନିୟୋଜିତ ହୋଇଛନ୍ତି ଦୁଇଟି ଟିମ୍। 7 ଦିନରେ ଗଣନା ସାରିବା ନେଇ କନିକା ରେଞ୍ଜ ଅଫିସରଙ୍କ ସୂଚନା। ଭାରତରେ ରହୁଥିବା କୁନି ଆଫଗାନୀ ଶିଶୁଙ୍କୁ ତାଲିବାନର ଭୟ। କହିଲେ ବୁର୍ଖା ନୁହେଁ ବରଂ ବହି ଚାହୁଁ, ଭଲ ପାଠ ପଢ଼ି ଗଢ଼ିବାକୁ ଚାହାନ୍ତି ନିଜ ଭବିଷ୍ୟତ। ସୁରକ୍ଷା ପାଇଁ ବିଶ୍ୱର ଯେକୌଣସି ଦେଶକୁ ଯିବାକୁ ପ୍ରସ୍ତୁତ ଆଫଗାନୀ ଶରଣାର୍ଥୀ।